ସକାଳୁ ସକାଳୁ ଲେଟ୍ ନ କରି ଫାଷ୍ଟ ମୁହଁ ଧୋଇକି ଫ୍ରେଶ ହେଇଗଲି, କାହିଁକି ନା ମତେ ମୁହଁ ଧୋଇ ସାରିବା ପରେ ସୁଶାନ୍ତ ମାମୁଁ ଆଉ ମୁଁ ବାହାରିଲୁ ଫୁଲ ତୋଳିବା ପାଇଁ। ତାପରେ ଚୁଟିକି ସାଉଁରିକି ଆପଣମାନଙ୍କୁ ଟିକେ ମୁଁ ମୁହଁଟା ଦେଖେଇଦେଲି କେମିତି ଦେଖାଯାଉଛି। ମୁଁ ଟିକେ ବି ଲେଟ୍ ନ କରି ପ୍ରଥମରୁ ଦୁଦୁରା ଫୁଲ ସବୁ ତୋଳି ଦେଇଥିଲି। ସୁଶାନ୍ତ ମାମୁଁ କହିଲେ ଏଇଠି ରଖିଛି ସବୁ ନେଇଯାଅ, ସେ ବି ଲେଟ୍ ନ କରି ସବୁ ସାଉଁଟି ନେଲେ। ଅପରାଜିତା ଫୁଲ ଆମ ଶନି ଠାକୁରଙ୍କ ବହୁତ ପ୍ରିୟ, ସେଥିପାଇଁ ମୁଁ ସବୁ ଅପରାଜିତା ଫୁଲ ତୋଳିକି ଏକାଠି କରିଦେଲି। ଫୁଲ ତୋଳି ସାରିବା ପରେ ମୁଁ ମନ୍ଦିର ପ୍ରାଙ୍ଗଣ ଉପରକୁ ଚଢିଗଲି, କାହିଁକି ନା ଏବେ ଏଇ ପରିବେଶକୁ ପରିଷ୍କାର କରିବା କାମ ବାକି ଥିଲା। ସବୁ ଅଳିଆ ସଫା କରି ସାରିଲା ପରେ ମୁଁ ମୋ ପ୍ୟାଣ୍ଟ ସାର୍ଟ ନେଇକି ବାହାରି ପଡିଲି ଆମ ଝରଣାରେ ଗାଧୋଇବା ପାଇଁ। ଆପଣମାନେ ବି ଯଦି କେବେ ଖୋଲଡ଼ି ମନ୍ଦିର ଆସିବେ ତାହେଲେ ନିଶ୍ଚିନ୍ତ ଭାବରେ ଏଠି ଗାଧେଇକି ମଜା ନିଅନ୍ତୁ। ଗାଧେଇ ସାରିବା ପରେ ମୁଁ ଆପଣଙ୍କ ଆଗରେ ଟିକେ ମୋ ମୁଣ୍ଡକୁ ଚୁଟି ହଲେଇକି ଷ୍ଟାଇଲ ମାରିଦେଲି। ଚାଲନ୍ତୁ ସାଙ୍ଗମାନେ ଏବେ ଆଉ ଡେରି ନ କରି ଆମ ମନ୍ଦିରର ନୀତିକର୍ମ ସବୁ ଷ୍ଟାର୍ଟ କରିଦବା। ମୁଁ ଗାଧେଇ ଯାଇଥିବା ସମୟରେ ସୁଶାନ୍ତ ଆମ ସବୁ ଠାକୁରଙ୍କୁ ଧୁଆ ଧୁଇ କରି ରେଡି କରି ରଖିଥିଲେ। ବାକି ରହିଯାଇଥିଲା ତୁଳସୀ ପତ୍ର ଆଣିକି ଦେଲା ପରେ ଆମ ସୁଶାନ୍ତ ଆମକୁ ପୂଜା କରିବା ଷ୍ଟାର୍ଟ କରିଦେଲେ। ମା ବୃନ୍ଦାବତୀଙ୍କ ପାଖରେ ପୂଜା ଆରମ୍ଭ ହେଲା, ତାପରେ ବିଷ୍ଣୁ ନାରାୟଣଙ୍କ ପାଖରେ ପୂଜା ହେଲା। ଆପଣମାନେ ଦେଖିପାରୁଥିବେ ସୁଶାନ୍ତ ଆମକୁ କେତେ ଭଲ ସେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ସରିବା ପରେ ଚାଲନ୍ତୁ ଦେଖିବା ଏବେ ଆମ ବାବାଙ୍କ ମନ୍ଦିରକୁ ପୂଜା ଅର୍ଚ୍ଚନା କେମିତି କଣ ହଉଛି। ଆମ ଖୋଲଡ଼ି ମନ୍ଦିରର ଫୁଟିଲିଙ୍ଗ। ମୁଁ ଏବେ ଯାଉଛି ଆମ ଦୋକାନ ଖୋଲିବି, ଇଏ ହଉଛି ଆମ ଦୋକାନ ଦେଖନ୍ତୁ। ତ ସାଙ୍ଗମାନେ ଆଜିର ନୀତିକର୍ମ ସାରିଲା ପରେ ସୁଶାନ୍ତ ମାମୁଁ ଆଉ ମୁଁ ଏକାଠି ବସିଲୁ ଖାଇବା ପାଇଁ। ସକାଳୁ ପଖାଳ ଭାତ ସହିତ ଟମାଟୋ ଭେଣ୍ଡି ଚିକିଟା, ତା ସହିତ ଆଳୁ ଭର୍ତ୍ତା, ତା ସହିତ ମିକ୍ସଚର, ଭାଇ ଦିଲ୍ ପୁରା ଖୁସି।